ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ ଚପ୍ ବନେଇବି। ଆପଣମାନେ ଏହି ରେସିପିକୁ ବହୁତ କମ୍ ସମୟରେ ଆଉ ସହଜରେ ବନେଇ ପାରିବେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପିକୁ। ନମସ୍କାର, ସାଇପ୍ରିୟା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚିକେନ୍ ଚପ୍ ବନେଇବା ପାଇଁ ମୁଁ ଏଠି ସବୁ ଜିନିଷ ଅଲରେଡ଼ି ରେଡ଼ି କରିକି ରଖିସାରିଛି। ଚିକେନ୍ ଚପ୍ ବନେଇବା ପାଇଁ ମୁଁ ଏଠି ନେଇଛି 100 ଗ୍ରାମ ଚିକେନ୍କୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ମୁଁ ଏଠି ବଏଲ୍ଡ ଆଳୁ ବା ସିଝା ଆଳୁ ନେଇଛି, ଧନିଆ ପାଉଡ଼ର ନେଇଛି, ଚିଲି ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ଅଦା ରସୁଣ ପେଷ୍ଟ 1 ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି 2ଟା ପିଆଜକୁ କାଟିକି ରଖିଛି, ଟମାଟୋ ରଖିଛି, କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ ଗୋଟା ଜିରା। ଆମେ କଢ଼େଇଟିକୁ ଭଲ ଭାବରେ ଗରମ କରି ନେବା। ସେଥିରେ କିଛି ମଷ୍ଟାର୍ଡ ଅଏଲ୍ ବା ସୋରିଷ ତେଲକୁ ପକାଇ ନେବା। ରଖିଥିବା ଗୋଟା ଜିରାକୁ ପକାଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ବି ପକାଇଦେବା। ପିଆଜକୁ ପକାଇ ନେବା। ପିଆଜ ପକାଇ ସାରିଲା ପରେ ଆକୁ କିଛି ସମୟ ଫ୍ରାଏ ହେବାକୁ ଛାଡ଼ିଦେବା। କିଛି ସମୟ ଫ୍ରାଏ ହୋଇଗଲା ପରେ ସେଥିରେ ଧନିଆ ପତ୍ରକୁ ରଖିଥିବା ପକାଇଦେବେ। ପିଆଜଟି ଟିକେ ଫ୍ରାଏ ହୋଇଗଲା ପରେ ସେଥିରେ ଚିକେନ୍କୁ ପକାଇଦେବା। ତା ସହିତ ଟମାଟୋକୁ ବି ପକାଇଦେବା। ରଖିଥିବା ଅଦା ରସୁଣ ପେଷ୍ଟକୁ ବି ପକାଇ ନେବା। ରଖିଥିବା ସବୁ ମସଲାକୁ ବି ସେଥିରେ ଆଡ଼୍ କରିନେବା। ମସଲା ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ସବୁ ମସଲା ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସିଝିବା ପାଇଁ। 15 ମିନିଟ୍ ଭିତରେ ବି ଟିକେ ଗୋଳଉଥିବେ, କାହିଁକିନା ସେଇଟା ଲାଗିଯାଇପାରେ। ଏବେ ଆମର 15 ମିନିଟ୍ ହୋଇସାରିଛି। ଚିକେନ୍ ବି ଭଲ ଭାବରେ ସିଝି ସାରିଛି। ଏଥିରେ ଆମେ ଏବେ ବଏଲ୍ଡ ଆଳୁ ରଖିଥିବା ପକାଇଦେବା। ଆଳୁକୁ ଭଲ ଭାବରେ ଚିକେନ୍ ସହିତ ମିକ୍ସ କରିଦେବା। ଆଳୁ ଆଉ ଚିକେନ୍ ମସଲାକୁ ଭଲ ଭାବରେ ମିକ୍ସ କରିସାରିକି ତାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା, କାହିଁକିନା ଥଣ୍ଡା ହେଲା ପରେ ଆମେ ତାକୁ ଗୋଲ ଗୋଲ କରିକି ସେପ୍ ବନେଇକି ଛାଣିବାର ଅଛି। ମସଲାଟା ଥଣ୍ଡା ହେବା ଭିତରେ ଆମେ ଏବେ ବାକି କାମ ସବୁ ସାରିଦେବା। ମୁଁ ଏଠି 2ଟା ଅଣ୍ଡା ନେଇଛି ଆଉ କିଛି ବ୍ରେଡ଼୍ କ୍ରମ୍ସ ନେଇଛି। ଅଣ୍ଡାରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଟିକେ ଗୋଳେଇ ରଖିବା। ମସଲାଟି ଏବେ ଥଣ୍ଡା ହୋଇସାରିଛି। ଏବେ ଆମେ ତାକୁ ଗୋଲ ଗୋଲ କରିକି ସେପ୍ ବନେଇଦେବା। ଏମିତି ହିଁ ତାକୁ ଗୋଲ ଗୋଲ କରିକି ରଖିବେ। ଟିକେ ଲମ୍ବାଳିଆ ରହିବ, ଟେଷ୍ଟି ଲାଗିବ ଖାଇବା ପାଇଁ। ଏବେ ଆମର ମସଲା ରେଡ଼ି ହୋଇସାରିଛି। ଏବେ ଆମେ ତାକୁ ଛାଣିବା। ଏବେ କଢ଼େଇଟିକୁ ହିଟ୍ କରି ନେଇ ତା ଦେହରେ କିଛି ଅଏଲ୍ ପକାଇଦେବା। ଅଏଲ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ ହେବାକୁ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏବେ ଆଳୁର ଯେଉଁ ମସଲାଟାକୁ ବ୍ରେଡ଼୍ କ୍ରମ୍ସରେ ଆଗେ ଥରେ ଗୋଳେଇ ନେବା। ତାପରେ ଆକୁ ଅଣ୍ଡାରେ ଯେଉଁ ଆମେ ଭାଙ୍ଗିକି ରଖିଥିଲେ ତା ଦେହରେ ଭଲ ଭାବରେ ଟିକେ ଗୋଳେଇ ନେବା। ଅଣ୍ଡାରେ ଗୋଳେଇ ସାରିଲା ପରେ ଆଉ ଥରେ ବ୍ରେଡ଼୍ କ୍ରମ୍ସରେ ଗୋଳେଇ ନେବା। ତାପରେ ଗରମ ତେଲରେ ପକାଇ ନେବା। ଗୋଟେ ସାଇଡ଼୍ ହୋଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ତାକୁ ଖଡ଼ିକାରେ ଏପଟ ସେପଟ କରିନେବା, କାହିଁକିନା ଲାଗିଯାଇପାରେ, ପୋଡ଼ିଗଲେ ଟେଷ୍ଟ ଆସିବନି। ଏବେ ଆମର ଚିକେନ୍ ଚପ୍ ରେଡ଼ି ହୋଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚିକେନ୍ ଚପ୍। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବି ମଧ୍ୟ ବହୁତ ଟେଷ୍ଟି ଲାଗୁଥିବ। ଚାଲନ୍ତୁ ଥରେ ଟେଷ୍ଟ କରି ନେବା କେମିତି ହେଇଛି। ମୁଁ ଏଠି ସାଇଡ଼୍ରେ ଟମାଟୋ ସସ୍, ଚିଲି ସସ୍ ଆଉ ସେଜୱାନ୍ ଚଟନି ନେଇଛି। ଆପଣମାନେ ଚାହିଁଲେ ଅଲଗା ଚଟନି ବି ୟୁଜ୍ କରିପାରିବେ। ବହୁତ ଟେଷ୍ଟି ହେଇଛି। ଥ୍ୟାଙ୍କ ୟୁ।